ମୋତେ ସେଥିପାଇଁ ନ୍ୟାୟ ଦରକାର ଆଜ୍ଞା, ମୋ ଝିଅଟି ପାଇଁ ନ୍ୟାୟ ଦରକାର। କିନ୍ତୁ ସେ ଜୋର ଜବରଦସ୍ତି ମୋ ଘରୁ ନେଇକି ମୋତେ 3 ମାସ 4 ବର୍ଷ ରଖିକି ମୋ ଝିଅକୁ ବର୍ତ୍ତମାନ ଏଇନେ କହୁଛି ଯେ ମୁଁ ସେ ଝିଅକୁ ନେବି ନାହିଁ। ଆ ଝିଅଟିର ଫିକ୍ସ ମାରୁଛି ସେମାନେ ନାରୀ ନିର୍ଯାତନା ଦେବା ହେତୁ ବାଡ଼ିଆ ମାରା କରୁଛନ୍ତି, ଡିମାଇଟ୍ ମାଗୁଛନ୍ତି। ରାତି 10ଟାରେ ମାନେ ଫୋନ୍ କରିକି କହିଲେ ଯେ ଅନିଲ, ଫୋନ୍ କରିକି ନିଜେ କହିଲେ ଯେ ସେ ଏ ଝିଅର ଜ୍ୱଇଁ ହେବ, ଆମର ବି ଜ୍ୱଇଁ। ତାଙ୍କ ନିଜ ଘର ହେଉଛି କଳାପଥର ବଘେଇ, ଜିଲ୍ଲାଟା କଟକ। ତାଙ୍କ ଥାନାଟା ହେଉଛି ଖୋର, ତାଙ୍କ ଥାନାଟା ହେଉଛି ଆଜ୍ଞା। ମ୍ୟାରେଜ୍ ପରେ ଏବେ କ'ଣ ଅସୁବିଧା? ଏବେ ବର୍ତ୍ତମାନ କହୁଛି ଯେ ମୁଁ ଝିଅକୁ ରଖିବିନି। ଆ ଝିଅଟିର ଫିକ୍ସ ମାରୁଛି ସେମାନେ ନାରୀ ନିର୍ଯାତନା ଦେବା ହେତୁ ବାଡ଼ିଆ ମାରା କରୁଛନ୍ତି, ଡିମାଇଟ୍ ମାଗୁଛନ୍ତି। ମୁଁ ଗରିବ ଲୋକ ଆଜ୍ଞା, ମୋ ମନ ଖୁସିରେ ମୁଁ ବାହାସାହା କରିଥାନ୍ତି। ମୁଁ 5 ଟଙ୍କା ମିଳିଥିଲେ ତାକୁ ଦେଇଥାନ୍ତି, ନହେଲେ ନାହିଁ, ସେତେବେଳେ କଥା ଦେଖା ଅଛି। କିନ୍ତୁ ସେ ଜୋର ଜବରଦସ୍ତି ମୋ ଘରୁ ନେଇକି ମୋତେ 3 ମାସ 4 ବର୍ଷ ରଖିକି ମୋ ଝିଅକୁ ବର୍ତ୍ତମାନ ଏଇନେ କହୁଛି ଯେ ମୁଁ ସେ ଝିଅକୁ ନେବି ନାହିଁ। ମୋତେ ସେଥିପାଇଁ ନ୍ୟାୟ ଦରକାର ଆଜ୍ଞା, ମୋ ଝିଅଟି ପାଇଁ ନ୍ୟାୟ ଦରକାର। ମୋ ଜନମାନତା ଝିଅମାନଙ୍କୁ ବି ସେମାନେ ମୋତେ ନ୍ୟାୟ ଦେବେ। ମୁଁ ଆପଣମାନଙ୍କୁ ଏତିକି କହୁଛି।